ପାଣି ପାଇଁ ଡୋଳ ବିକଳ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାତୁଲି ସଦର ମହକୁମାର କୁମାର ସାହିରେ। ଏଠାରେ ପାଣି ଘୋର ସମସ୍ୟା ଦେଖାଯାଇଛି। ଟୋପିଏ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ନିତିଦିନ ଏ ନଳକୂପରେ ଟୋପାଏ ପାଣି ପାଇଁ ମହିଳାମାନଙ୍କର ମହାଭାରତ ସୃଷ୍ଟି ହେଉଛି। ଏଥିପ୍ରତି ବାରମ୍ବାର ଜଣାଉଛନ୍ତି ପ୍ରଶାସନକୁ, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଲୋକେ ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଏଇ କୁମାର ସାହିର ମହିଳାମାନେ ଅଛନ୍ତି, ସିଧାସଳଖ ପଚାରିବା କିଭଳି ଭାବରେ ଏମାନେ ପାଣିର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା ମା, କ'ଣ କି ନା ତୁମେ? ମିନିପୂଜାରେ ଆମର ସାହିରେ ଟିକେ ପାଣି ମିଳୁନାହିଁ, ସେଥିପାଇଁ ବୋଲିକିରି ଗଣ୍ଡଗୋଳ ସବୁବେଳେ। ହଁ, କି କହୁଛ? ପାଣି ମିଶା ମିଳୁନାହିଁ, ସବୁବେଳେ ଝଗଡ଼ା ଝାଟି। ଆମେ ଆଦିବାସୀ ଲୋକ, ପଥର ତଳିବାକୁ ଯିବୁ, କୁଲିକୁ ଯିବୁ, ଆସିଲା ବେଳକୁ ପାଣି ମିଳିବ ନାହିଁ, ଗାଧୋଇବାକୁ ମିଳିବ ନାହିଁ କି ପିଇବା ପାଇଁ ମିଳିବ ନାହିଁ। ଆମେ କୁଲି ବୁତିକି ଯିବୁ ନା ପାଣି ପାଇଁ ଜଗବୁ? କେତେ ବର୍ଷ ହେଲାଣି, ବର୍ଷ ବର୍ଷ ହେଲାଣି ଆମର ପାଖରେ ପାଣି ମିଳୁନାହିଁ। ଏ ସୋଲାର ଆଣିକିରି ଦେବୁ, ଏ କରିଦେବୁ, ସେ କରିଦେବୁ, କିଛି କରୁନାହାନ୍ତି। କାହିଁକି ଆମେ କ'ଣ ଆଦିବାସୀ ଲୋକ ବୋଲିକିରି ଆଦିବାସୀରେ ଏକା ଥିବୁ ନା କ'ଣ? ସେ ଯେ ଯେ ସାହୁକାର ଅଛି ସେ ମଟର କରିବ, ଫଟର କରିବ, ଆମେ ତ ଆଦିବାସୀ ଲୋକ, ଆଜି କାଲି ସକାଳକୁ ନାହିଁ ସେମିତି। କେବେଠାରୁ ସମସ୍ୟା ରହିଛି? ହେଲାଣି 4-5 ବର୍ଷ ହେଲାଣି ଆଜ୍ଞା, ବେଶୀ ପାଣି ହଇରାଣ ଅଛି, ପାଣି ମିଳୁନାହିଁ, ଗାଧୋଇବାକୁ ମିଳିଲେ ଖାଇବାକୁ ନାହିଁ, ଖାଇବାକୁ ମିଳିଲେ ଗାଧୋଇବାକୁ ନାହିଁ, ପାଣି ବେଶୀ ଅସୁବିଧା ହେଉଛି। ପାଣି ଦିଅନ୍ତୁ ଆମକୁ ଦୟାକରି, ଆମେ ବେଶୀ ହଇରାଣ ହେଉଛୁ। ପଞ୍ଚାୟତକୁ ଯାଇଛୁ, ବ୍ଲକକୁ ଯାଇଛୁ, ସବୁଆଡ଼େ ଯାଇଛୁ ସାର, ଯାଇଛୁ ସିନା, ହେଲେ ବି ଆମକୁ ଆମ କଥା କିଏ ବି ଶୁଣୁନାହାନ୍ତି। ପାଣି ପାଇଁ ବେଶୀ ଝିଗାଟଣା, ମାରାପିଟା, ବୋରିଂ ପାଖରେ, ସୋଲାର ପାଣି ପାଖରେ ଯୋଡ଼ି ଗଲେ, ଆହୁରି ଆମେ ହାତରୁ କଲେକ୍ସନ କରିକି ଦେଇଛୁ, ହେଲେ ବି ସେ ବୋରିଂ ବି ତିଆରି ହେଉନି। ହେଲାଣି 4-5 ବର୍ଷ, 2 ବୋରିଂ ଅଛି, ସେଇଟା ମଧ୍ୟ ପୁରା ଖରାପ, ହଳଦିଆ ପାଣି ବାହାରୁଛି। ପିଇବାକୁ ମିଳିଲେ ଗାଧୋଇବାକୁ ନାହିଁ, ଗାଧୋଇବାକୁ ମିଳିଲେ ପିଇବାକୁ ନାହିଁ, ବେଶୀ ଅସୁବିଧା ହେଉଛି। ଆହୁରି ସରକାରୀ ବାବୁମାନେ ଯେତେ ଆସିଲେଣି ସବୁକୁ ଜଣାଉଛୁ ସିନା, କିଏ କିଛି କରୁନାହାନ୍ତି। ବଟ୍ ସରିଲେ ଯାହାର ପାଇଁ ସିଏ ହେଉଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ, ସରିଲା ପରେ କିଛି କରୁନାହାନ୍ତି। ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଆମର ମାଲକାନଗିରି ଯେଉଁ ମାତୁଲି କୁମାର ସାହିରେ ପାଣି ଘୋର ସମସ୍ୟା ଦେଖାଯାଇଛି। ଆମ ସହିତ ଆଉ ଜଣେ ମାଆ ଅଛନ୍ତି, ସିଧାସଳଖ ପଚାରିବା ମାନେ କିଭଳି ଭାବରେ ମାନେ ପାଣିର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା ମା, କେବେଠାରୁ ପାଣି ଅସୁବିଧା ହେଉଛି, କେମିତି ଚଳୁଛ? ପାଣି ଏଠି 5 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି, ଏମିତି ହରିଭର ପାଣି କରୁଛନ୍ତି। ଟ୍ୟାପ୍ ପାଣି ଅଛି ଯେ ଟ୍ୟାପ୍ ପାଣି ସମାନ ଛାଡ଼ୁନାହାନ୍ତି, 8 ଦିନେ 15 ଦିନେ ଗୋଟେ ଥର ଛାଡ଼ୁଛନ୍ତି, 5 ମିନିଟ୍ ଛାଡ଼ୁଛନ୍ତି, ଆଉ ଟୋଟାଲ୍ ଛାଡ଼ୁନାହାନ୍ତି। ହେଲେ ବୋରିଂ ଭାଙ୍ଗିକି ପଡ଼ିଛି, ଆମେ କେତେ ଥର ଗଲୁଣି କହିବାକୁ, କେତେଥର ଯାଉଛି ଆମର କଥା କିଏ ଶୁଣୁନାହାନ୍ତି। ହଁ, କିଏ ଶୁଣୁନାହାନ୍ତି, ପଇସା କଲେକ୍ସନ୍ କରିଦେଲୁ, ଆସିକି ସଜାଡ଼ି ଦେଲେ, 2 ଦିନ ଗଲାନି ସେ ଖରାପ ହେଇପଡ଼ୁଛି, ଏବେ ବି ଯାହା ଶୁଣୁନାହାନ୍ତି। ଏମିତି 500 ଘର ଏଇଠି ଆମେ ପାଣି ପାଇଁ ହଇରାଣ, ଯଦି ପାଣି ସୁବିଧା ଯୋଗାଇ ନଦେଲେ କ'ଣ କ'ଣ କରିବି? ଏମିତି ଭୋଟ୍ ଦେଲା ବେଳେ ଆସିକି ସୂତ୍ର ହେଉଛନ୍ତି, ଆମେ ଏଇଟା କରିଦେବୁ ସେଇଟା କରିଦେବୁ, ଭୋଟ୍ ସରିଗଲେ ଆମକୁ କିଏ ପଚାରି ଦେଖୁନାହାନ୍ତି, ଆମର କ'ଣ ସୁବିଧା ରଖୁଛନ୍ତି? ଆମେ ପାଣି ନ ପାଇଲେ ଆମେ ଏତେ ଘର ଏଠି ବୋରିଂ ଭାଙ୍ଗି ପଡ଼ୁଛି, ବୋରିଂ କେମିତି ବଞ୍ଚିବୁ ଆମେ? ଆମର କଥା କେହି ଶୁଣୁନାହାନ୍ତି, ଆମେ କେତେ ଥର ଦୌଡ଼ିଲୁଣି। ଏ ସୋଲାର ପାଣି ଗୋଟେ ଦେଇଛନ୍ତି, 2-3 ଘଣ୍ଟା ଛାଡ଼ୁଛନ୍ତି, ହଠାତ୍ ବନ୍ଦ କରିଦେଉଛନ୍ତି, ଆମେ ପାଣି ପାଇପାରୁନୁ ଜମା। ପାଣି ପାଖରେ ସବୁବେଳେ ମାଡ଼ଗୋଳ ଗଣ୍ଡଗୋଳ, ଏ ବୋରିଂଟା ଭାଙ୍ଗିକି ପଡ଼ୁଛି 15 ଦିନ ହେଲାଣି, ଆମେ କହି କହି କହିକି କେତେ ଥର ଯାଇକିରି ପଞ୍ଚାୟତ, ଆମର କଥା କେହି ଶୁଣୁନାହାନ୍ତି। ହଁ, ଯିବୁ କରିଦେବୁ କହୁଛନ୍ତି, ଆସୁନାହାନ୍ତି, ପଇସା କଲେକ୍ସନ୍ କରିଦେଲୁ, 2 ଦିନ ସଜାଡ଼ି ଦେଲେ, 50 ହେଲେ 100 ହେଲେ ମାଗିଲେ ଆମେ ଦେଉଛୁ, ଆମର କଥା ଏଠି ବୋରିଂ ଭାଙ୍ଗି ପଡ଼ୁଛି, ଆସି କରୁନାହାନ୍ତି, ଆମେ ପାଇପ୍ ପକାଇଦେବୁ କରିଦେବୁ କହୁଛନ୍ତି, କରୁନାହାନ୍ତି। ଏ ଟାଇମ୍ ପାଣି ଟ୍ୟାପ୍ ପାଣି ଅଛି, ଟ୍ୟାପ୍ ପାଣି ବି ଟୋଟାଲ୍ ଛାଡ଼ୁ ଏକା ନାହାନ୍ତି, ଯଦି ଗୋଟେ ଦିନ ଛାଡ଼ିଲେ ପୁଣି 8 ଦିନ 15 ଦିନ, ଆମେ କ'ଣ କରିବୁ, କେମିତି ଚଳିବୁ କେମିତି? ଆମେ ଏ ଖରାଦିନେ ଆମେ ପାଣି ଟିକେ ନ ପାଇଲେ ଆମେ ଚଳିବୁ କେମିତି? ନିହାତି ଭାବେ ଆପଣମାନେ ଶୁଣିପାରୁଥିବେ, ଏଇ କୁମାର ସାହିରେ ପାଣି ଘୋର ସମସ୍ୟା ଦେଖାଯାଇଛି। ପାଣି ନେଇକି ବାରମ୍ବାର ପ୍ରଶାସନକୁ ଅବଗତ କରାଉଛନ୍ତି, କିନ୍ତୁ କୌଣସି ସଫଳ ମିଳିଲା। ଭୋଟ୍ ସମୟରେ ନେତା ମନ୍ତ୍ରୀମାନେ ଆସନ୍ତି, ନାନା ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ୍ ସରିଗଲେ କୌଣସି ଲୋକଙ୍କ ମାନେ ସମସ୍ୟା ବୁଝୁନାହାନ୍ତି, ଏ ନେଇକି ଅଭିଯୋଗ କରୁଛନ୍ତି ଏ ମହିଳାମାନେ। ତେବେ କେବେ ଏବେ ପ୍ରଶାସନ ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି ମାତୁଲିରୁ ଜଗନ୍ନାଥ ଦଳେ, ଅର୍ଗସ୍ ନ୍ୟୁଜ୍।